ଦେଖନ୍ତୁ ମୁଁ ଗଲାବେଳକୁ ତାଙ୍କ ଗାଡ଼ିରେ 180 କି 190 ଆସୁଛି, ସେତିକିବେଳେ ଯାହା ମୁଁ ଅନୁମାନ କରିଥିଲି ତା'ର ନିଶ୍ୱାସ ଚାଲୁଥିଲା ଭଳିଆ ଜଣାପଡ଼ୁଥିଲା, ବୁଝିଲେ, ତା ହାତ ହଲିଲା ଭଳିଆ ବି ଜଣାପଡ଼ୁଥିଲା। ସାର୍ ଆଉ ଗୋଟେ ଜିନିଷ, ଯେ ଆତ୍ମହତ୍ୟା କରିଥିବା ଯେଉଁ ସ୍ପଟ, ସେ ଯେଉଁ ଗାମୁଛାକୁ ନକାଟି କେମିତି ବାହାର କରିଦେଲେ ଯେଉଁ ପୋଲିସ ବାଲେ କିମ୍ବା ଜେଲ୍ କର୍ତ୍ତୃପକ୍ଷ? ଦେଖ, ମୁଁ ଗୋଟିଏ ପ୍ରଶ୍ନ ଯେ କହୁଛି, ସେଇଦିନ ତା'ର ବେଶୀ ଥିଲା ଅତିରିକ୍ତ ଯୋଜନା ଜର୍ଜିଙ୍କ କୋର୍ସରେ 10:30 ହେଇଯାଇଥିଲା, ଉଜାଲା ଆଉ ଦେଖା ହେଇଥିଲା, ଏକ୍ସପ୍ରେସ୍ ପାର୍ଟି ପହଞ୍ଚିଥିଲେ, ସେ କୋର୍ସକୁ ଯାଇଥାନ୍ତା, ସେତେବେଳେ ସେ ନେଇ ଗେଟ୍ ପାଖକୁ ଆସିଥାନ୍ତା, ସେ ଭିତରେ ଗେଟ୍ ଖୋଲିଲା କିନ୍ତି ସେ ଭିତରୁ ଗଲାଛି। ସାର୍ ଆଉ ଗୋଟେ ଜିନିଷ ଅଛି, ଗୋବିନ୍ଦ ସାଙ୍ଗ ମାନେ ଯେତେବେଳେ ମାନେ ଆତ୍ମହତ୍ୟା କଲେ କିମ୍ବା ଯାହା ବି ତାଙ୍କୁ ମୃତ୍ୟୁ ହେଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ ନାହିଁ କେମିତି ମାନେ କର୍ତ୍ତୃପକ୍ଷ, ଜେଲ୍ କର୍ତ୍ତୃପକ୍ଷ? ନାଇଁ, ଶିଶୁ ସେ ଏକ୍ସପ୍ରେସ୍ ଗାଡ଼ିରେ ନିଆଗଲା, ସେ ଯେଉଁ ଏକ୍ସପ୍ରେସ୍ ଗାଡ଼ି ସବୁ କୋର୍ସ ଗାଡ଼ି ନେଇଥିଲା ସେଇ ଗାଡ଼ିରେ ସବୁ ହସ୍ପିଟାଲ ନେଲେ, ହସ୍ପିଟାଲ ନେଲେ 11:30 ଭିତରେ ପହଞ୍ଚିଲା ନା କଣ୍ଟାବଲ୍ଜି ହସ୍ପିଟାଲ, ତା'ପରେ ତା'ର ଇନ୍ସୁରାନ୍ସଟା ସାଙ୍ଗେ ସାଙ୍ଗେ ଡାକ୍ତର କହିଲା ପରେ ଯାଇକି ପଞ୍ଚନଟା ସେ ଇନ୍ସୁରାନ୍ସ ବହୁତ ଡେରି ହେଲା, ଏସବୁ ଯେଉଁଟା ପ୍ରଶ୍ନ ଅଛି। ଆଉ ଗୋଟେ ଜିନିଷ, ଯେତେବେଳେ ମାନେ ତାଙ୍କର ମୃତ୍ୟୁ ହେଲା ବା ଆତ୍ମହତ୍ୟା କରିଥିଲେ କିମ୍ବା ହତ୍ୟା କରାଯାଇଛି ଯାହା ବି ସନ୍ଦେହ ହେଉଛି ବର୍ତ୍ତମାନ, ସେତେବେଳେ ସେ ଯେଉଁ ଶବଟା ତଳେ ଲାଗିଥିଲା ନା ଓହଳିକି ଥିଲା? ନାଇଁ, ମୁଁ ଗଲାବେଳକୁ ମୁଁ ସେଇଟା ଦେଖିନି, ମୁଁ ଗଲାବେଳକୁ ଗାଡ଼ିରେ ଲୋଡ଼ କରିବା ଅବସ୍ଥାରେ ଶେଷ ହୋଇଯାଏ। ଆଉ ଗୋଟେ ଜିନିଷ, ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ହାତ ଲେଖା ଚିଠିକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାଙ୍କ ପରିବାରକୁ ହସ୍ତାନ୍ତର ସେ ଚିଠି କରାଗଲାଣି ନା ପରିବାର ଲୋକ ଦେଖିଲେଣି ନା ଆପଣ କ'ଣ ଭାବୁଛନ୍ତି? ମୁଁ ସେ ଅବସ୍ଥାରେ ମୋର କିଛି ଇନଫର୍ମେସନ୍ ନାହିଁ, ବର୍ତ୍ତମାନ ତା ଘରେ ଦଶା ଚାଲିଛି, ତା ସ୍ତ୍ରୀ ଛୁଆ ପିଲା ସିଏ ସେତେବେଳେ କଥାବାର୍ତ୍ତା ହେଇନାହିଁ, ମୁଁ ସେ ବାବଦରେ ଖବର ଜାଣିନାହିଁ। ସେ ଚିଠିକୁ ନେଇକି ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ସୂଚନା ଅଛି? ଚିଠି ବାବଦରେ ତ ସେଦିନ କିଛି ଜଣା ପଡ଼ିଲାନି, ଇନ୍ସୁରାନ୍ସ ବାବଦରେ ଜଣା ପଡ଼ିଲାନି, ତା'ପରେ ସେତେବେଳେ ବାହାରିଛି କ'ଣ ହେଇଛି ସେ ପୋଲିସ ଜାଣିଛୁ, ସେ ଭଗବାନ ଜାଣିଛୁ। ସାର୍ ଆଉ ଗୋଟେ ଜିନିଷ, ଯେହେତୁ ଉପକାରଗାରରେ ମାନେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଆଜି ଯେଉଁ ମହାଲିଂ କଲେଜକୁ କାହିଁକି ଆଜି କ୍ରାଇମ୍ ବ୍ରାଞ୍ଚ ଟିମ୍ ଆସିଛି, ମାନେ କେଉଁ ତଦନ୍ତ ମାନେ ଜଡ଼ିତ ଅଛି କି ମାନେ ମହାଲିଂ କଲେଜ କିମ୍ବା ସନ୍ସାଇ ସ୍କୁଲ ସହିତ? ତା ସହିତ ଏଇ କେସ୍ରେ କିଛି ସଂସ୍ଥା ଶୁଣାଇଲା, ଏଇ ସାର ମୃତ୍ୟୁ ସହିତ ଏ କଲେଜ ସହିତ କୌଣସି ଜିନିଷ ନାହିଁ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆସିଛନ୍ତି ମହାଲିଙ୍କୁ ତଦନ୍ତ କରିବା ପାଇଁ, ଏହାକୁ କେମିତି ଦେଖୁଛନ୍ତି ଆପଣ? ମହାଲିଙ୍ଗ ତା ପରିବାର ପାଖକୁ ଯାଇଛନ୍ତି, ସେ ତା ଗାଁର ଅନ୍ୟ ଲୋକମାନଙ୍କ ପାଖକୁ ଯାଇଛନ୍ତି ସେଇ ଶେଷରେ, କିନ୍ତୁ କଲେଜ ଆଉ ସ୍କୁଲ ସହିତ ଏ ତା'ର ମୃତ୍ୟୁକୁ କୌଣସି ଜିନିଷ ନାହିଁ। ତ ବର୍ତ୍ତମାନ ଏଇ ଯେଉଁ ମାନେ ଆତ୍ମହତ୍ୟା କିମ୍ବା ହତ୍ୟାକୁ ମାନେ ଆପଣ କ'ଣ ଭାବୁଛନ୍ତି? ଏସବୁ ଆତ୍ମହତ୍ୟା ହେଲା ହଇଆ ମୋତେ କାହିଁକି, ସେ ଯଦି ଗୋଟେ ଲୋକ ଖାଇକି କୋର୍ସକୁ ଯିବାକୁ ବାହାରୁଛି, ସେ କାହିଁକି ଆତ୍ମହତ୍ୟା ଯଦି କରିବା ଥିଲା ସେ କାହିଁକି ଖାଇବ? ସେଦିନ ପୁଣି ତାଙ୍କର ଶୁଣାଣି ଥିଲା? ହଁ, ସେଦିନ କ'ଣ ତାଙ୍କର ଶୁଣାଣି ଥିଲା? କେଉଁ ସେଦିନ ତାଙ୍କର ଭଉଣୀ ଖସନାର ଶାସ୍ତା ସାକ୍ଷୀର ଶୁଣାଣି ଥିଲା, ମୋତେ ସେଦିନ ବେଲ୍ ବି ମିଳିପାରିଥିଲା, ସେଦିନ ତାର ହାଇକୋର୍ଟର ବେଲ୍ ହିୟରିଂ ବି ଥିଲା। ତ ନିହାତି ଭାବରେ ଏଇଟା କିଛି ଆଉ ଏସବୁ ଖବର ହେଲା ପରେ ମୁଁ ହାଇକୋର୍ଟର ଓକିଲଙ୍କୁ ଖବର ଦେଇଦେଲି, ତା'ର ମୃତ୍ୟୁ ରାଷ୍ଟ୍ର ବିଶ୍ଳେଷ କଲେ, ସେ ନର୍ସ ଫେସ୍ ନମ୍ବର ଦେଇଦେଲେ ହାଇକୋର୍ଟରେ।